नमस्कार दर्शक बंधु मु दीपक को आपण मैंने देखुचंती भूत रेडियो ए हरर पॉडकास्ट सांग मैंने आज मो पाखे आपण को पठाई दुईटी भयानक कहानी अच्छे जदि आपण भी चाहिए आपण भी निजर किसी भूतिया इनसीडेंट बा कौन सी इंटरेस्टिंग आउ डरावना घटना जहाँ आपण के शुचार बा देखी आम पाखक व्हाट्सअप जरिया पठाई पारे भल जदि लेखिकी कागज फोटो उठाई पठाइबे जदि आपंक हैंडराइटिंग भल ताहले नहले टाइपिंग करी मध्य पठाई पारे नंबर फोन स्क्रीन रे दिया होई छी तो चलंतु बेसी डेरी न करी आरंभ करिबा आजिरो एपिसोड। नमस्कार दीपक भाई, आशा करू छी आपण भलरे थिबे। एई जो घटना डी मु कहिबाकु जाउ छी एहा घटितिला मोर गांर जणे चासिंग सह। यह बहुत पुराना घटना, पखापाखि 25-30 वर्ष हो कहानीटी सोइला बेले मो बापा मते कही मते डराई थांते। मु आपनकु सेमिति कहिबाकु चेष्टा करिबि जेमिति से मते कहथले। नमस्कार, मो ना प्रेमानंद, मु जणे कृषक। से दिन संध्या हबाकु बसी थाए, शीत दिन थला। मु से दिन मानकरे मोर माणी बिलरे बिरी लगाइथिले, मो फसल भलो होउथला। लटा बिरी पूरा आंठू जाए बढ़ी जदि तुम ता भितर सोई पड़ ताले तुमको कहीं खोजी पाइबे ना। से ऋतु बिरी को पोक बेसी लगती, मो बिरी रे भी बहुत पोक लगवा आरंभ हो जाता। औषध मारबी मत समय होता। शेषे मु रविवार दिन सका दुकान को कीटनाशक किणिकी आय काढ़ू काढ़ु दीपहर हो जाता। मु मो औषध स्प्रे और ड्रम को कांधे पक बिल को बाहर। असुविधा यह थिला कि मो बिलटी जाई पाट मझीरे काले फेरु फेरु राती होई से मु तर तर होता है। तापर मु आम गाँव गोटे छोटिया नाल पाखरे पहुँचली। सेठार मते ड्रम रे पानी और कीटनाशक मिसेबार थिला। आगरे आउ कोठी पानी टिके नाही। मु सेठारे मो ड्रम रे तीन बाल्टी पानी पुराइली और ता सहित दुई टीपी कीटनाशक मिसाइली। तापर ड्रम को कांधरे पकाई मु मो बिल आड़क बढ़िली। एटी मुझ जणाई देबाकु चाहे कि से नाळ ठारु भी मते आहुरी दूर बाट अतिक्रम करिबार थिला। कारण मो बिल नाळ ठारु आहुरी कोसे बाट थाए। नाळ पर ठारु आउ माटी रास्ता नाही। तापर जहाँ पड़िब खाली बिल। गाँव लोक समस्ते नाळ पाखरे परिबापत्र चासबास करिथांती कारण सेठारे पानीर सुविधा थिला। दूर रे केवल धान बिरी परि बड़ फसल होइथाए। मु हिड़ देई चली चली गली। दीपहरर लंबा छाई मो आगरे पड़िथिला। शीत दिन होइथिबारु दूरु सबु कुहुडा कुहुडा धला धुआं पर देखा जाउथाए। टिके टिके बिलरे सितुआ पवन भी बहुत थाए। पाखापाखि 10-12 मिनिट चलिबा परे मु मो बिल पाखरे पहुँचिली। सेठारे छिड़ा होइ देखिला बेलकु गाँटी छोटिया बस्ती पर नजर आसुथाए। सेतेबेले पवन द्वारा मो नाकरे टिके पच्चा गंध बाजिला। मु एते ध्यान दे नथिली। आकाश पूरा नील, पाग मन खुश कर देउथाए। ताहा सह फलंती फसल को देखि मन नाची जाउथला। मु औषध छिंचिबा आरंभ कली। दि घेरा बिलरे घेरा मारी आसली। तृतीय घेरा बेलू मुह अंधार होगा बसीला। बिलटी खालटी पर परिपूर्ण। मो गोढ़ बारंबार बिरीर लतारे छंदी हो जाए। एमती लगुला जमी मत किए टाणी धरू। मु टिके थकी गली, कांद घोड़े पड़ूला। मु विश्राम नापी बिल मुंडे टिके बसी पड़ी। झाड़ को मो मुंडे गामुछ द्वारा पोछु थाए। से पचर बिरी क्यारी में किसी खसखस है। मु सांगे सांगे पछ को बुली चाहिए। दूर दूर जाए कही देखा जाऊ नथिले। किसी समय पर एमती लगला जमी किए मो पछरे दौड़ी चली गला। तापर मु विश्राम नहीं टिके उठी। सेतेबेले मो पछरु चुड़ीर छण छण आवाज आसला। प्रथमे मु एहाकु अणदेखा कली कारण मो पाखरे दूर दूरांत जाए कही नथिले। मते लागिला निहाती शब्द सब मो मनरु बाहरुचे। किंतु सेतबले कथा बढ़ी गला जेतबले मु ना धरी किए पछरु डाकिला। तीन थर डाक सुबिला। मु सांगे सांगे पछ को चाहिली। हठात मो देहर सबुरु मो छिड़ा होइगला। पाखापाखि बिलरे संध्या होई आसुथाए। किए डाकुची, किए डाकुची मो ना धरी, मु कहली। उत्तर आसिला देखिकी औषध पका मो देहरे पड़ुची। मु एहा सुनी पूरा छानिया। मो चतुर्पार्श्वरे केही नथिले। बिल मझे मु एका आउ ताठारु बेसी भयानक कथा हूँ जे गोटे अदृश्य आवाज मो ना धरी डाकुची।
ଡରରେ ମୋ ଗୋଡ଼ ହାତ ଥରିଲା। ମୁଁ ଡ୍ରମ୍କୁ କାନ୍ଧରୁ କାଢ଼ି ତଳେ ରଖିଲି। ମୁଁ ମନେ ମନେ ଭାବୁଥାଏ, ଆରେ ଏମିତି ମୋ ସହ କାଇଁ ହେଉଛି? ଏଠି ତ ଆଖପାଖରେ ଦୂର ଦୂର ଯାଏ କୌଣସି ମଶାଣି ଫସାଣି ନାହିଁ, ଭୂତପ୍ରେତର ପ୍ରଶ୍ନ ଆସୁନି। ତାହେଲେ ଏମିତି ମୋତେ କାଇଁ ଲାଗୁଛି ଯେ ମୋତେ କିଏ ଡାକୁଛି? ତାପରେ ପୁଣି ଆବାଜ ଆସିଲା, ଆରେ ମୂର୍ଖ, କ'ଣ ଭାବୁଛୁ? ମୁଁ ତୋ ଆଗରେ ପଡ଼ିଛି। ମୁଁ ଆଉ କିଛି ନ ଭାବି ସିଧା ବିଲକୁ ଦୌଡ଼ିଲି। ମୁଁ ବାରମ୍ବାର ଲଟାରେ ଗୁଡ଼େଇ ହୋଇ ତଳେ ପଡ଼ୁଥାଏ। ବିଲରୁ ବାହାରିବାକୁ ବସିଥାଏ ସେତେବେଳେ ମୋ ଗୋଡ଼ରେ ଗୋଟିଏ ଓଜନିଆ ଜିନିଷ ବାଜିଲା। ପଛକୁ ବୁଲିଲା ବେଳକୁ ଯାହା ଦେଖିଲି ତାକୁ ଦେଖି ମୋ ମୁଣ୍ଡ ଗୋଲ, ବୁଦ୍ଧି ହଜିଗଲା। ସେଠି ଗୋଟିଏ ସ୍ତ୍ରୀ ଲୋକର ଲାଶ ପଡ଼ିଥିଲା। ମୁଁ ଟିକିଏ ନଜର ତା ଚେହେରା ଉପରେ ପକାଇଲି। ତା'ର ତଣ୍ଟି କଟା ହୋଇଥାଏ, ଘା ବେକରୁ ଶୁଖି ଯାଇଥିଲା, ଶରୀରରେ ପୋକ ହୋଇଗଲେଣି, ପାଖରୁ ତା'ର ବଡି ଦୁର୍ଗନ୍ଧ କରୁଛି। ମୁଁ ସେତେବେଳୁ ଭାବେ ଆସିଲା ବେଳୁ ନାକକୁ ଗୋଟିଏ ପଚା ଗନ୍ଧ କେଉଁଠି ବାଜୁଥିଲା, ତାହେଲେ ତାହା ଏଇ ଲାଶରୁ ବାହାରୁଥିଲା। ମୁଁ ଭାବୁଥିଲି ବିଲୁଆ ଶିଆଳମାନେ କେଉଁ ପକ୍ଷୀକୁ ମାରି ଏଇଠି ଆଖପାଖରେ ପକାଇ ଦେଇଥିବେ। ଏବେ କ'ଣ କରିବି? ସେ ଲାଶକୁ ଦେଖି ମୋ ମନ ଭିତରେ ଭୟ ଦୁଇ ଗୁଣା। ବିଧାତା ଖାଇଯାଉ ତାଙ୍କୁ, ଯିଏ ମୋ ବିଲରେ ମାରି ସେ ଲାଶକୁ ପକାଇଛି। ଚେହେରା ଚିହ୍ନି ହେଉନଥାଏ, କିନ୍ତୁ ତା'ର ଲମ୍ବା କେଶ ଓ ଶାଢ଼ୀ ଗହଣା ଦେଖି ଜଣାପଡ଼ୁଥିଲା ତାହା ଜଣେ ବିବାହିତ ମହିଳା ବୋଲି। ମୁଁ ଉଠିପଡ଼ି ଗାଁ ଆଡ଼କୁ ଦୌଡ଼ିଲି। ସନ୍ଧ୍ୟା ହୋଇସାରିଥିଲା। ମୋ ପଛରୁ ତାହାର ବିକଟଳ ଡାକ ସେମିତି ମୋ କାନରେ ବାଜୁଥାଏ। ଏଥର ମୋ କାନ ବାଜୁଛି ନା କିଏ ସତରେ ଡାକୁଛି ତାହାର ପାର୍ଥକ୍ୟ ମୁଁ ଜାଣିପାରୁନଥାଏ। ମୁଁ ଛାନିଆରେ ଧଇଁ ଶୋଇ ହୋଇ ନାଳ ପାଖରେ ପହଞ୍ଚିଲି। ତାପରେ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲି ଗାଁ ଦାଣ୍ଡରେ। ସେଠାରେ ଗାଁ ମାଷ୍ଟର ବସି ତାସ୍ ଖେଳୁଥିଲେ। ସେମାନେ ମୋତେ ଏମିତି ପାଣି କାଦୁଅରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ଗାବା ହୋଇଗଲେ। ସେଠାରେ ପେଟ ମାଡ଼ି ଗଡ଼ି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଲି। ତାପରେ କହିଲି, ମୋ ବିଲରେ ଗୋଟେ ଲାସ୍ ପଡ଼ିଛି। ମୋ ପାଟିରୁ ଏହି କଥା ବାହାରିଛି କି ନାହିଁ, ଗାଁ ଦାଣ୍ଡରେ ଯେତିକି ଲୋକ ଥିଲେ ସମସ୍ତେ ଆସି ମୋ ଚାରିପାଖରେ ଜମା ହେଲେ। ମୋ ଘଟଣା ଶୁଣି ସମସ୍ତେ ଆଖି ଚଉଡ଼ା, ସମସ୍ତେ ମୋତେ ଢିମା ଢିମା ଆଖିରେ ଚାହୁଁଥାନ୍ତି। ସମସ୍ତେ ପଚାରୁଥାନ୍ତି, ଆରେ କେଉଁଠି ପଡ଼ିଛି, କେଉଁଠି ପଡ଼ିଛି ଆମକୁ କହ। ମୁଁ କହିଥିଲି, ଏଇ ମୋ ବିରି କିଆରୀ ଭିତରେ କିଏ ମାରି ଫୋପାଡ଼ି ଦେଇଛି। ସମସ୍ତେ ଟର୍ଚ୍ଚ ଧରି ଧାଡ଼ି ଧାଡ଼ି ହୋଇ ଡିଆଁ ମାରିଲେ ମୋ ବିରି କିଆରୀ ଆଡ଼କୁ। ଆମ ମାଷ୍ଟର ପୋଲିସକୁ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଇଥିଲେ। ଗାଁରୁ ସେ ଦୃଶ୍ୟ ବହୁତ ବିରଳା ଥିଲା। ପାଖାପାଖି 50-100 ଟର୍ଚ୍ଚର ଲାଇଟ୍ ମୋ ବିଲରେ ହଲହଲ ହେଉଥାଏ। କିଛି ସମୟ ପରେ ପୋଲିସ ଆସିଲା ଓ ସେ ଶବକୁ ଜବତ କଲା। ଯେମିତି ଲୋକ କଥା ହେଉଥିଲେ, ନିହାତି କେଉଁ ପର ଗାଁର ଥିଲା ସେ ଶବଟି, କାରଣ ଆମ ଗାଁରେ ସବୁ ଠିକ୍ଠାକ୍ ଥିଲା। ମୁଁ ପୋଲିସ ସାଙ୍ଗରେ ବିଲ ଚିହ୍ନାଇବାକୁ ଯାଇଥିଲି। ସେମାନେ ଶବକୁ ଟେକି ଟେକି ନେଇ ଗାଡ଼ିରେ ରଖିଥିଲେ। ତାପରେ ଶବଟି ପୋଷ୍ଟମର୍ଟମ ପାଇଁ ଦୂରକୁ ପଠାଗଲା। ପୋଲିସ ମୋତେ ସେହି ରାତି ସାରା ପଚରା ଉଚରା କଲା। ମୁଁ ତାଙ୍କ ସହ ଥାନାକୁ ବି ଯାଇଥିଲି। ସେଠାରେ ସେମାନେ ମୋର କିଛି ଦସ୍ତଖତ ନେଲେ ଓ ପଚାରିଲେ, ମୁଁ ଆଗେ ଦେଖିଛି କି ଲାସ୍କୁ? ମୁଁ କହୁଥାଏ, ବାବୁ, ସେ ମୋତେ ପ୍ରଥମେ ଡାକିଲା, ତାପରେ ଯାଇ ମୁଁ ତା ଶବକୁ ପାଇଲି। ସେଠାରେ ବଡ଼ ବାବୁ ପଛରେ ହସିଲେ ଓ କହିଲେ, କିରେ ଡହରା, ସିଏ ତ କେତେ ଦିନ ହେବ ମରିସାରିଥିବ, ତତେ କ'ଣ ତା ଭୂତ ଡାକିଲା? ସମସ୍ତେ ସେଠାରେ ହସିଥିଲେ, କିନ୍ତୁ ମୁଁ ଗମ୍ଭୀର ଥିଲି। କେବଳ ମୁଁ ହିଁ ଜାଣିଛି ଓ ତାକୁ ଅନୁଭବ କରିଛି। ମୋ କଥାକୁ କେହି ବିଶ୍ୱାସ କଲେ ନାହିଁ। ତା ପରଦିନ ସକାଳୁ ମୁଁ ଘରକୁ ଫେରିଲି। ରାତି ସାରା ପୋଲିସ ଷ୍ଟେସନ ରହିବା ପରେ ମୁଁ ଫେରିଥିଲି। ଦିନମାନ ଯାକ ମୁଁ ପୁରା ଶୋଇଛି, କି ସ୍ୱପ୍ନ, ନିଦରେ ମୋ ଦେହ ଝାଳ ନାଳ ହୋଇଯାଇଥାଏ। ମୁଁ ଖାଲି ନିଦରେ ଗୋଟିଏ ପରେ ଗୋଟିଏ ଭୟାନକ ସ୍ୱପ୍ନ ଦେଖୁଥାଏ। ଖାଲି ଆଖି ସାମ୍ନାରେ ତାରି ଚେହେରା ନାଚି ଯାଉଥିଲା। ଗୋଟିଏ ସପ୍ତାହ ମୁଁ ଆଉ ବିଲକୁଲ ଯାଇନାହିଁ, ମୋତେ ପୁରା ଜ୍ୱର ସପ୍ତାହ ସାରା। କିଛି ସପ୍ତାହ ଗଲା ପରେ ପରିବେଶ ଟିକେ ଥଣ୍ଡା ହେଲା, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହୋଇଗଲେ। ଏବେ ବି ମୋତେ ବି ମୋ କାମ କରିବାର ଥିଲା। ମୋ ମନରେ ସେ ଘଟଣାକୁ ନେଇ ଆଉ ଆଗ ଭଳି ଡର ନଥାଏ। ମୁଁ ଭାବୁଥିଲି ସବୁକିଛି ଠିକ୍ ହୋଇଯାଇଥିବ। ତାପରେ ମୋର ମନେ ପଡ଼ିଲା କି ମୁଁ ଔଷଧ ଅଧା ପକାଇ ଆସିଛି। ମୁଁ ସେହିଦିନ ସକାଳୁ ସେହି ବିରି କିଆରିକି ଗଲି। ଦେଖିଲି ପୋକ ଫୋକ ଆଉ ବିଲରେ ଲାଗୁନାହାନ୍ତି, ଆଶ୍ଚର୍ଯ୍ୟ, କିନ୍ତୁ ଏହା ମୋ ପାଇଁ ଭଲ କଥା ଥିଲା। ତାପରେ ମୁଁ ବାକି ଜାଗାରେ ଔଷଧ ପକାଇ ଘରକୁ ଫେରି ଆସିଥିଲି। ମୋ ସହ ସେହିଦିନ କିଛି ବି ଭୟାନକ ଘଟିନଥିଲା। ସେଥିପାଇଁ ମୋ ମନକୁ ଆଶ୍ୱସ୍ତି ମିଳିଗଲା ଯେ ବିଲରେ ଯାହା କିଛି ବି ଥିଲା ତାହା ସେ ଲାସ୍ ସହ ଚାଲିଯାଇଥିବ। କ'ଣ ମୁଁ ଠିକ୍? ଏହାର ଉତ୍ତର ହେଉଛି ନା, ମୁଁ ପୁରା ଭୁଲ ଥିଲି। ତାପରେ ଦୁଇ ଦିନ ପରେ ମୁଁ କୋଦାଳ ନେଇ ପୁଣି ସେହି ବିରି କିଆରୀ ପାଖକୁ ଯାଇଥିଲି।
ସେଠାରେ ସେ ବିଲକୁ ଲାଗି ପରିବା ଚାଷ କରିଥିଲି। ସେଠାରେ କିଛି ଛୋଟମୋଟ କାମ ରହିଯାଇଥିଲା। ମୁଁ କୋଡ଼ି ଓ କୋଦାଳ ନେଇକି ଯାଇଥାଏ, କାରଣ ମୋତେ ସେ ପରିବା ବିଲରେ ହୁଡ଼ା ଦେଇ ପାଣି ମଡ଼େଇବାର ଥିଲା। ପାଣି ଦ୍ୱିପହରେ ଦିଆଯାଏ, ସେଥିପାଇଁ ମୁଁ ଗାଧୁଆ ବେଳୁ ବିଲରେ ଥାଏ। ପାଖାପାଖି ମୁଁ ପମ୍ପ ଦ୍ୱାରା ବିଲରେ ପାଣି ମଡ଼ାଇ ସାରିଥିଲି। ଗୋଟିଏ ଜାଗାରେ ମାଲ ଖୋଳିବା ପାଇଁ ମୁଁ କୋଦାଳ ଆଣିବାକୁ ଯାଇଛି, ଦେଖେ କୋଦାଳ ତା ଜାଗାରେ ନାହିଁ। ମୁଁ ପୁରା ଆଶ୍ଚର୍ଯ୍ୟ। ମୁଁ ଏଇଠି କୋଦାଳ ଓ କୋଡ଼ି ରଖି ଯାଇଥିଲି, କିନ୍ତୁ ସେଠାରୁ ଏବେ କୁଆଡ଼େ ଚାଲିଗଲା ମୁଁ ଜାଣିପାରୁନଥିଲି। କେବଳ କୋଦାଳ ନୁହେଁ, ସେଇଠି ଏମିତି ଅନେକ ଛୋଟମୋଟ କାମିକ ଜିନିଷ ସେ ଜାଗାରେ ନଥିଲା। ଏମିତି ଥରେ ହୋଇଥାନ୍ତା, ଲଗାତାର ଗୋଟିଏ ସପ୍ତାହ ଯାଏ ମୁଁ ଏହାକୁ ଅନୁଭବ କଲି, ଜିନିଷ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆପେ ଆପେ ପଳାଇବା। କିଛି ଜିନିଷ ତ ମୁଁ ବିଲଠାରୁ କୋଷେ ଦୂରରେ ପଡ଼ିଥିବାର ମୁଁ ପାଇବି। ଲାଗିଲା ଯେମିତି କିଏ ସେ କିଆରୀକୁ ରାଗିକି ଫୋପାଡ଼ି ଦେଇଛି। ମୋତେ ଟିକେ ସନ୍ଦେହ ରହୁଥିଲା କି କିଛି ତ ଅଦ୍ଭୁତ ଘଟୁଛି ମୋ ଜମି ଆଖପାଖରେ। ଦିନେ ମୁଁ ସନ୍ଧ୍ୟାରେ ଫେରୁଥିଲି, ସେତେବେଳେ ମୁଁ ଆଖିର କୋଣରେ ମାତ୍ର କିଛି ସେକେଣ୍ଡ ପାଇଁ କିଛି ଦେଖିଲି। ମୁଁ କହିପାରିବି ସେଟା ଗୋଟେ ସ୍ତ୍ରୀ ଲୋକ ଥିଲା, ଲାଲ ଶାଢ଼ୀ ପିନ୍ଧିଥିଲା। ତାର ଥଣ୍ଡା ଓ ଧଳା ଚେହେରାରେ ମୋତେ ସେ କାଣ୍ଟି ବଗ ପରି ଚାହିଁ ଅନାଇ ରହିଥାଏ। ମୁଁ ଡରରେ ଶୀଘ୍ର ଶୀଘ୍ର ଘରକୁ ଦୌଡ଼ିଲି। ବିଲରେ କାମ କରିବା ବେଳେ ବି ଗୋଟିଏ ଅଜବ ଘଟଣା ଘଟିଥିଲା। ଗୋଟିଏ ବିଚିତ୍ର ଆବାଜ ଇକୋ ହୋଇ ମୋ କାନରେ ବାଜେ। ମୁଁ ଉଠି କାନ ପାରି ତାକୁ ଶୁଣିବାକୁ ଚେଷ୍ଟା କରେ, କିନ୍ତୁ ସେ ଧ୍ୱନି କ୍ଲିଅରରେ ଶୁଭାଯାଏ ନା। ଏମିତି ସବୁଦିନେ ଘଟିବାରୁ ମୋତେ ଭାରି ଡର ଲାଗୁଥିଲା। ମୋତେ ଆଉ ଥରେ ବି ସେ ବିରିକିଆରୀ ଆଖପାଖକୁ ବି ଯିବାକୁ ମନ ହେଉନଥିଲା, କିନ୍ତୁ ମୁଁ ବାଧ୍ୟ ଥିଲି। ଆଜି ନହେଲେ କାଲି ମୋତେ ଯିବାକୁ ହିଁ ପଡ଼ିବ, ନହେଲେ ଫସଲଗୁଡ଼ିକ ସବୁ ଗୋରୁ ଖାଇଦେବେ, ନହେଲେ ସବୁ ଚୋରି ଚାରି ହୋଇଯିବ। ମୁଁ ଭାବୁଥାଏ ବୋଧହୁଏ ଏହିସବୁ ଘଟଣା ପଛରେ କିଛି କାରଣ ଅଛି, ହୋଇପାରେ ସେ ଆତ୍ମା ସେଠାରେ ରହିଯାଇଛି ଓ ସେ ମୋତେ ତାର ଇସାରା ଦ୍ୱାରା କିଛି କହିବାକୁ ଚାହୁଁଛି। ତାପରେ ମୁଁ ତା ମୃତ୍ୟୁ ବିଷୟରେ ଅଧିକ ଜାଣିବା ପାଇଁ ମାଷ୍ଟରଙ୍କ ପାଖକୁ ଗଲି। ସେଠାରେ ଯାଇ ମୁଁ ତାକୁ ସେ ମହିଳାର ମୃତ୍ୟୁର କାରଣ ପଚାରିଲି, କାରଣ ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିଥିଲା, ପୋଲିସ ତଦନ୍ତ ବି ଚଳାଇ ରଖିଥିବ। ଏହି ହତ୍ୟା ପଛରେ କିଏ ଦାୟୀ, ଏହିସବୁ ପ୍ରଶ୍ନ ମୋ ମନରେ ଉଠୁଥାଏ। ମାଷ୍ଟର କହିଲେ ଏହା ଗୋଟିଏ ହତ୍ୟା ସୁନିଶ୍ଚିତ। ପୋଲିସକୁ ଖବର ମିଳିଛି କି ସେ ମହିଳାଟି ଆମ ଗାଁର ନୁହେଁ, କିମ୍ବା କେଉଁ ଆଖପାଖ ଗ୍ରାମର ବି ନୁହେଁ, ତାହା ଦୂରରୁ ଆଣି ଏଠାରୁ ଫୋପାଡ଼ି ଦିଆଯାଇଛି। ସେ ମହିଳାର ସ୍ୱାମୀ ଏମିତି କରିଥାଇପାରେ ପୋଲିସରେ ସନ୍ଦେହ କରୁଛି ଓ କିଛି ଲୋକଙ୍କୁ ଆରେଷ୍ଟ ବି କରିଛି। ଏସବୁ ଶୁଣି ମୁଁ ଘରକୁ ଗଲି। ମୁଁ ରାତିରେ ନିଦରେ ଶୋଇଥାଏ, ରାତି ଅହଦ ହୋଇଥିଲା। ମୋ ଖଟିଆ ତଳେ କିଛି ହଲଚଲ ହେଲା, ଲାଗୁଥିଲା ମୋ ଖଟ ତଳେ ପଶି ମୋ ପିଠିକି କିଏ ନଖରେ ଆମ୍ବୁଡ଼ୁଛି। ମୁଁ ହଠାତ୍ ଉଠି ପଡ଼ିଲି, ଯେତେବେଳେ ମୁଁ ଉଠିଛି ସେତେବେଳେ ମୁଁ ତାକୁ ଦେଖିଲି। ସେ ମୋ ମୁଣ୍ଡ ଉପରେ ବସିଥିଲା, ସେଇଭଳିଆ ଖଣ୍ଡିଆ ଖାବରା କଟା ମଟା ତାର ଅବସ୍ଥା ଥିଲା। ତାକୁ ଦେଖି ମୁଁ ପୁରା ନାଠି, ହାତ ଗୋଡ଼ ହଲାଇ ପାରୁନଥାଏ। ସେ ମୋତେ କହିଲା, ତୁ ସେଠି ଆଉ ଚାଷ କରିପାରିବୁ ନାହିଁ, ଏବେ ସେଟା ମୋ ରହିବା ଜାଗା, ମୁଁ ଚାହୁଁନି ତୁ ସେ ମାଟିରେ ଖୋଳାପୋତା କର, ମୋତେ ଅସୁବିଧା ହେଉଛି, ଏହା ଗୋଟେ ଚେତାବନୀ ତୋ ପାଇଁ। ଏହା କହି ସେ ଚାଲିଗଲା। ତାପରେ ମୁଁ ଧଡ଼ପଡ଼ ହୋଇ ନିଦରୁ ଉଠେ, ମୋ ଦେହ ଝାଳରେ ବୁଡ଼ିକି ଥିଲା। ତାପର ଦିନ ସବୁ କଥା ମୁଁ ମୋ ମାଆଙ୍କୁ କହିଲି। ସେ ମୋତେ କହିଲେ ସେ ଶବ ପଡ଼ିବାରୁ ସେ ଜମିଟି ଅପବିତ୍ର ହୋଇଯାଇଛି, ତାକୁ ଶୁଦ୍ଧି କରିବାକୁ ପଡ଼ିବ, ଏଥିପାଇଁ ପୂଜାପାଠ କରିବାକୁ ପଡ଼ିବ, ତାହେଲେ ଯାଇ ସେ ଅଭିଶାପରୁ ମୁକ୍ତ ହେବ। ମୋ ମା କଥାକୁ ଗୁରୁତ୍ୱ ଦେଇ ମୁଁ ଗୋଟିଏ ବ୍ରାହ୍ମଣ ନନାକୁ ଡକାଇ ସେ ଜମି ପାଖରେ ପୂଜାପାଠ କଲି। ତାପରେ କିଛି ଦିନ ପରେ ମୁଁ ବିଲକୁ ଯାଇଥିଲି, ମୋତେ ପୁଣି ସେ ଆତ୍ମା ଦେଖାଦେଲା। ଏଥର ସେ ରାଗିକି ଥିଲା, ମୋତେ ପୁରା ଜୀବନରୁ ମାରିବାକୁ ଚେଷ୍ଟା କଲା। ପୂଜାପାଠ ଏସବୁ କିଛି କାମ ଦେଇନି, ମୁଁ ବହୁତ କଷ୍ଟରେ ସେଠାରୁ ଜୀବନ ବଞ୍ଚାଇ ଫେରିଥିଲି। ସେଇଦିନଠାରୁ ମୁଁ ନିଷ୍ପତ୍ତି ନେଲି, ମୁଁ ବୁଦ୍ଧି ଶିଖିଲି, କିଛି ଜିନିଷକୁ ଛାଡ଼ିଦେବା ହିଁ ଭଲ, ସେ ଜାଗା କେବେ ପବିତ୍ର ହୋଇପାରିବ ନାହିଁ। ସେହିଦିନଠାରୁ ମୁଁ ସେ ବିଲରେ ଚାଷ କରିବା ଛାଡ଼ି ଦେଇଛି। ସେ ଫସଲ ବିଲରେ ପଚି ପଚି ଖତ ଖାଇଥିଲା, କିନ୍ତୁ କେହି ବି ଲୋକ ଗୋଟିଏ ତୋଳିବାକୁ ଗଲେ ନାହିଁ, କାରଣ ସମସ୍ତେ ଜାଣିଥିଲେ ସେ ବିଲରେ କିଏ ଅଛି। ନମସ୍କାର ଦୀପକ ଭାଇ, ମୁଁ ପଙ୍କଜ, ମୋ ଘର ସମ୍ବଲପୁର। ମୋ ପେସା ହେଉଛି ମୁଁ ଜଣେ ଗାଡ଼ି ମେକାନିକ, ନିଜର ଗୋଟେ ଛୋଟିଆ ଗ୍ୟାରେଜ ମଧ୍ୟ ଅଛି। ମୋ ଅଣ୍ଡରରେ 8ଟି ପିଲା କାମ କରିଥାନ୍ତି। ଆମ ଗ୍ୟାରେଜରେ 2 ଚକିଆଠୁ ନେଇ 12 ଚକିଆ ଗାଡ଼ି ବି କାମ ହୋଇଥାଏ। ଏହା ସହିତ ମୋର ନିଜର ଗାଡ଼ି ବି ଅଛି, ଯାହାକୁ ମୁଁ ସମୟ ସମୟରେ ଭଡ଼ା ଲଗାଇଥାଏ।
दिने एमिति मु मो ग्यारेज रे थाए काम करथाए मु सांग प्रफुल्लर हठात कल आसला कल से व्यस्त होई कहथाए अरे पंकज तू कौठी तो पाई गोटे भड़ा अच्छे तू शीघ्र आसे मु पचारी अरे कौटिक जीवा केते बाट जीवा आगे सहीटा तो कह मुझे हिसाब से गाड़ी पेट्रोल पकईकि जी तापर से कहला बाट पखापाखी 70 किलोमीटर हेबो तापर मु कहली ठीक अच्छे मु पेट्रोल पकाई 15 मिनट भितर जाए तो पाखरे पहुँचुचे 10 मिनट पर मु गाड़ी तेल पकाई प्रफुल्ल को देखा कली अरे सांग कुआडे जीवा मु पचारी से कहला अरे तू आगे आम घर को चल सेठी गोटे काम अच्छे तापर आम जीवा तापर आम प्रफुल्लर घरे पहुँचल मु बाहर गाड़ी अपेक्षा कली से भागी जाए घर भितर गोटे अजीब चित्र विचित्र होता छोटिया बाक्सटे नहीं कि आसे मो गाड़ी बसला मु पचारी अरे बाक्स कौन अच्छे से मत कि कहला ना कहला तू शीघ्र चल ते देखी कितु एवे नुहे तापर मु गाड़ी स्टार्ट कली कि दूर जाइए प्रफुल्ल को खाली बारंबार कल आसुए प्रफुल्ल फोन में कहता है व्यस्त हुआ ना मो आम अधा बाटर पहुँची सारे आउ अल्प समय भितर आम पहुँचीजु मत प्रफुल्ल उपर सन्देह है मुझे पचारे प्रफुल्ल ए टोका सत कह तू मत कड़े नहीं जाऊ तोर कि खराब उद्देश्य ना तो किसी खराब कम करुचु कि से कहे पंकज तो मुंड खराब हो गला तू मत जानु मुझे खराब कम कै मु कहली हाँ जे कि तू कि कहूनु कौन पाई कौन एमती क्या कथा अच्छी जहाँ सुनने मत डर माड़ तापर प्रफुल्ल गोटे दीर्घ निश्वास नहीं कहला हौ मु ते कह तू कह आगे तू डरबुन मु कहली अरे मु कहीं डरबि तू कहीकि देख थरे से कहला यही बाक्स भितर गोटे कटा मुंड अच्छे मु डरिकी बड़ बड़ आखि खोली ताको चाहि थाए से पुणी कहला अरे तू पूरा कथाटा शुण एथरे गोटे मनीष मुंड अच्छे माने कंकाल मुंड मु कहली प्रफुल्ल तू एबे भी से गुणी गाड़ी रे मातिजु से कहला तू आउ एमती कथा कहना जमी तू कि जानु मु कहली हाँ मु जानी थी किंतु तू से काम एबे भी करुचु बोली मोर विश्वास नथला तापर पुणी फोन आसला प्रफुल्ल फोन रिसीव करी फोन कहुथाए यही आम पहुँचवा पहुँचवा होगलु मु गाड़ी चलाउथाए आड़े आउ पटे प्रफुल्ल को ओल्टा सीधा प्रश्न करुथाए से कहला तू चाल मो सह मुझे किसी कहीपरिनी तू गले सेठे देखिबु मु की विधि ओ की पूजा पाठ करुचे तापर आम जो गाँव में पहुँचवार कथा आम सेठे पहुँची गलु प्रफुल्ल कहला तु ये बाक्सटा धरिकी मो पचरे आसे मु कहली ना ना मु से मुंड कटा बाक्स को धरीपरि ना तापर मु ता पछे पछे गली से गाँटा गोटे जंगल भितर थिला सेठे रास्तार आमको जड़े अपेक्षा कर बसी थाए आमको देखि से हाथ हल आमको पाख को डाकिला तापर आमे ता सांगरे ता घर को गलु से घर को पशिबा आगु प्रफुल्ल मते गोटे ताबिज दे पिंधिबा को कहला से कहला एटा तते पिंधिबा को पड़िबो या तते नेगेटिव एनर्जी ठार रक्षा करिबो मु एत बळु को तो जानी सारी थाए एटा नियाती भूत प्रेतर घटना होइतिबो तापर आमे से घर भितरे प्रवेश कलु सेठारे सुनिबा कथा को गोटे कुंवारी झियो को भूत लागिछि समाने ताकु बांधिकी रखिथिले आमर आसवा पर से 4-5 जन मिसी ताकु घोसारी घोसारी बाहर को आणिले देखला मु झाल नाल रे गाधे पड़ी से चित्कार करुला खाली कहुला मारिदेवी ता डोला नथला पूरा धला आखे दात रगुड़ा और चुट्टी पूरा मुह को घोड़ाई रखी मु मन मन कहुए शला मनीष फसीगला आज या सांगे आसिकी प्रफुल्ल मत पाखे बस कहला मुठे बसी पड़ी तापर प्रफुल्ल अभीर द्वारा गोटे चक्र काटिला लोक माने से कुआरी झोटी को चक्र भितर आनी बसाइले पछर 3-4 जन माड़ी बसी जोर जबरदस्त भिड़िकी धरी थापर प्रफुल्ल कौन मनरे बरबर हो विभूति मुँह उपरक फोपाड़ा जमीती गरम तेल पड़े लोक डिंती सेमती से डेईवाक लगला तापर प्रफुल्ल पचारा तू किए कौटू आसीचु ए झी देहरे कौन पाई पशिचु से प्रेतात्मा कहला ना मु जीवनी मु झी को मारिकी तार रक्त पीबी तापर प्रफुल्ल कहला ना तते मिल पारनी जदि आउ किसी दरकार कह मु तते आनीदेवी से आत्मा राजी हला ना कहला जदि मु किसी नेबी ताल ए झीर जीवन प्रफुल्ल भी कहला देखा मु थाउ थाउ तू केमी नहीं कि
ସେ ଆତ୍ମା ରାଗରେ ଆହୁରି ଉଗ୍ର ରୂପ ନେଇଯାଏ। ସେଠାରେ ଘର ଭିତରେ ଥିବା ସବୁ ଜିନିଷ ଭଙ୍ଗାରୁଜା କଲା। ତାପରେ ପ୍ରଫୁଲ୍ଲ ପୁଣି ଆଞ୍ଚୁଳାଏ ବିଭୂତି ତା ମୁହଁକୁ ମାରିଲା। କଦାପି ସେ ଆତ୍ମା କାବୁକୁ ଆସୁନଥାଏ। କହୁଥାଏ, ତୁ ଯେତେ ମନ୍ତ୍ର ମାରୁଛୁ ମାର, ତୁ ମୋତେ ଅଟକାଇ ପାରିବୁ ନାହିଁ। ପ୍ରଫୁଲ୍ଲ କହିଲା, ହଉ ଠିକ୍ ଅଛି, ରହ ତୋତେ ପାନେ ଦେଉଛି। ଏହା କହି ସେ ବ୍ୟାଗ୍ ଭିତରୁ ହନୁମାନଙ୍କ ସିନ୍ଦୁର ଓ ଲିମ୍ବ ଡାଳ ବାହାର କଲା ଓ କହିଲା, ରହ ତୋ ଉପରେ ଏଇଟା ମାରୁଛି, ତୁ ଭସ୍ମ ହୋଇଯିବୁ। ଏହା ଦେଖି ସେ ଆତ୍ମା ଡରରେ କହିଲା, ରହିଯା, ତାକୁ ପକାନା ମୋ ଦେହରେ, ତୁ ଯାହା କହିବୁ ମୁଁ ତାହା କରିବି। ପ୍ରଫୁଲ୍ଲ କହିଲା, ତୁ ଖାଲି ସାଧା ପାଣିରେ ଶାନ୍ତି ହେଇଯା, ଏଠି କାହାର ରକ୍ତ ବୋହିବ ନାହିଁ। ସେ ଆତ୍ମା କହେ, ନା ରେ, ମୁଁ ପାରିବିନି, ମୁଁ ବହୁତ ଦିନ ହେବ ଭୋକ ଶୋଷରେ ଅଛି, କିଛି ନହେଲେ ମୋତେ ଗୋଟେ କଞ୍ଚା କୁକୁଡ଼ାର ରକ୍ତ ଦରକାର, ତାପରେ ମୁଁ ୟାକୁ ଛାଡ଼ିଦେବି। ତାପରେ ପ୍ରଫୁଲ୍ଲ ପଚାରେ, ଠିକ୍ ଅଛି, ମୁଁ ରାଜି, କିନ୍ତୁ ତୁ ଆଗ କହ, ତୁ ଆ ଦେହକୁ କେମିତି ଆସିଲୁ ଓ ତୋର ମୃତ୍ୟୁ କେମିତି ହେଲା। ସେ କହିଲା, ମୁଁ ଗୋଟିଏ କିଆଁ ଗଛରେ ଥିଲି, ସେ ଝିଅ କିଆଁ ଫୁଲ ତୋଳିବାକୁ ତା ଗଛ ମୂଳକୁ ଆସିଥିଲା, ସେଥିପାଇଁ ମୁଁ ତା ଦେହରେ ପଶିଗଲି। ମୁଁ ଦୀର୍ଘ 80 ବର୍ଷ ଧରି ସେଠି ବାସ କରିଆସୁଛି, କେବେ ମୋର ଗୋଟିଏ ଖୁସି ପରିବାର ଥିଲା, ଆମେ ଜମିଦାର ବଂଶର ପିଲା ଥିଲୁ। ଦିନେ ମୋତେ ଗୋଟିଏ ପୁଅ ଭଲ ପାଇ ବସିଲା, କିନ୍ତୁ ସେ ମୋତେ କହିବାକୁ ଡରେ। ଦିନେ ଶିବରାତ୍ରି ଦିନ ସେ ମୋତେ ଏକଲା ଦେଖା କଲା ଓ ତା ମନ କଥା ଖୋଲିକି କହିଲା। ମୁଁ ତାକୁ ସେଇଠି ମନା କରିଦେଇଥିଲି, କାରଣ ମୁଁ କଥା ବଢ଼ାଇବାକୁ ଚାହୁଁନଥିଲି। ମୁଁ ଜାଣିଥିଲି ମୋ ବାପା କେବେ ବି ମୋ ବାହାଘରକୁ ଗୋଟେ ସାଧାରଣ ପିଲା ସହ କରିବାକୁ ରାଜି ହେବେ ନାହିଁ। ସେ ମୋତେ ବାଧ୍ୟ କଲା, ମୋ ହାତ ଧରି ଟାଣି ମୋତେ ରାସ୍ତାଘାଟରେ ହଇରାଣ କଲା। ମୁଁ ମୋ ବାପାଙ୍କୁ ଜଣାଇଲି, ତାପରେ ମୋ ବାପା ତାକୁ ଲୋକ ଲଗାଇ ଧମକାଇଥିଲେ। ତାପରେ ସେ ରାଗରେ ତନ୍ତ୍ର ବିଦ୍ୟା ଦ୍ୱାରା ଆମର ଖୁସି ପରିବାରକୁ ନଷ୍ଟ କରିଥିଲା। ଆମ ପରିବାରରେ ସମସ୍ତେ ଗୋଟିଏ ପରେ ଗୋଟିଏ ରହସ୍ୟମୟ ଭାବେ ମରିଗଲେ। ଶେଷରେ ମୁଁ ବି ଚାଲିଗଲି, ମୋର ପୁରା ପରିବାର ସେହି କିଆଁ ଗଛରେ ରହୁଛି। ତା କାହାଣୀ ସରିଲା ପରେ ସେ ଝିଅଟି ବେହୋସ ହୋଇଗଲା। କଥା ଅନୁସାରେ ମୁଁ ଗୋଟିଏ କଞ୍ଚା କୁକୁଡ଼ା କାଟି ତା ରକ୍ତକୁ ତାକୁ ଦାନ କଲି। ତାପରେ କିଛି ଘଣ୍ଟା ପରେ ସେ ସେହି ଝିଅର ଶରୀରକୁ ଛାଡ଼ିଦେଲା। ତାପରେ ମୁଁ ପ୍ରଫୁଲ୍ଲ ସହ ମୋ ଗାଁକୁ ଫେରିଲି। ଯାହା କିଛି ମୋ ଆଖି ଆଗରେ ଘଟିଲା ତାକୁ ମୁଁ ମୋ ଜୀବନ ସାରା କେବେ ଭୁଲିବି ନାହିଁ। ମୋତେ ପ୍ରଫୁଲ୍ଲ ବିଷୟରେ ଗୋଟିଏ କଥା ଭଲ ଲାଗିଲା ଏହି ପୁରା ଘଟଣା ଭିତରୁ। ମୁଁ ଏହା ଜାଣି ଖୁସି ଯେ ଗୋଟିଏ ନିରୀହ ଝିଅକୁ ସେ ନୂଆ ଜୀବନ ଦେଇପାରିଛି।